1972 ମସିହା ପରେ ପ୍ରଥମଥର ପାଇଁ ଜଣେ ରାଷ୍ଟ୍ରପତି ଯିଏକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, କାରଣ ଭିବି ଗିରି ଯିଏ ଥିଲେ ବ୍ରହ୍ମପୁର ସହରର ଯିଏ ବ୍ୟକ୍ତି ଥିଲେ ରାଷ୍ଟ୍ରପତି ଥିଲେ, ସେତେବେଳେ ସିଏ ବି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସିଥିଲେ, କିନ୍ତୁ ଏହି ଅଞ୍ଚଳ ସେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୋଠା ନଥିଲା। ତେବେ ବର୍ତ୍ତମାନ ଯେହେତୁ ଭାରତର ପ୍ରଥମ ନାଗରିକ ଆସୁଛନ୍ତି, ତ ନିହାତି ଭାବେ ଆମେ ଦେଖେଇବା ଯେ ଇଏ ହେଉଛି ବିଜୁ ପଟ୍ଟନାୟକ ଅଡିଟୋରିୟମ। ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସିବେ, ଏହି ଅଡିଟୋରିୟମ ଭିତରକୁ ଯିବେ ଏବଂ ସେଠି ସିଏ ପିଲାମାନଙ୍କୁ କିଛି ଗୋଲ୍ଡ ମେଡ଼େଲ ସେ ବଣ୍ଟନ କରିବେ, ପ୍ରଦାନ କରିବେ ଏବଂ ତାପରେ ପାଖାପାଖି 20 ଜଣ ପିଲାଙ୍କୁ ସେ ଗୋଲ୍ଡ ମେଡ଼େଲ ପ୍ରଦାନ କରିବେ ଏବଂ ତାପରେ ପରେ କିଛି ଛାତ୍ରଛାତ୍ରୀଙ୍କ ଉପରେ କିଛି ଉଦ୍ବୋଧନ ମଧ୍ୟ ଦେବେ। ତେବେ ଯଦି ସୁରକ୍ଷା ବ୍ୟବସ୍ଥା କହିବା, ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗତକାଲିଠାରୁ କରାଯାଇଛି ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଏବଂ ବଛା ବଛା ପୋଲିସ ଅଧିକାରୀମାନେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ପିଲାମାନଙ୍କ ଭିତରେ ମଧ୍ୟ ସେ ସମାନ ଉତ୍ସାହ ଦେଖିବାକୁ ମିଳିଛି ଯେ କାରଣ ରାଷ୍ଟ୍ରପତି ଆସିବେ ଯେ କ'ଣ କହିବେ, କେତେ ଉତ୍ସାହ ଖୁସି ଅଛନ୍ତି, କାରଣ ମହାମହିମ ରାଷ୍ଟ୍ରପତି ଆଉ କିଛି ସମୟ ପରେ ଆପଣଙ୍କ ଖୁସି ତ ବହୁତ ଲାଗୁଛି କି ସୁଯୋଗ ମିଳିଛି ଆମେ ଯାଇକି ତାଙ୍କୁ ପାଖରୁ ଦେଖିବୁ, ତ ବହୁତ ଖୁସି ଲାଗୁଛି କି ଆମକୁ ଚାନ୍ସ ମିଳିଛି ଆମେ ଯାଇ ବସିବୁ ଅଡିଟୋରିୟମରେ ତାଙ୍କୁ ଦେଖିବୁ ତାଙ୍କ ଗହଣରେ ରହିବୁ। ନିହାତି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ କିଛି ରୁଲ୍ ରେଗୁଲେସନ ମାନେ ହଁ ରୁଲ୍ ରେଗୁଲେସନ କୁହାହେଇଛି, ଫୋନ ପାଣି ବୋତଲ ବ୍ୟାଗେଜ୍ ହେରିକା ସବୁ ଆଲୋ ମନା କରାହେଇଛି, ୱିଥ୍ ପାସପୋର୍ଟ ଆଉ ପାସ୍ ଆଇଡେଣ୍ଟି କାର୍ଡ ଆଧାର କାର୍ଡ ସବୁ ନେଇକି ଆସିବାକୁ କୁହାହେଇଛି। ପୁରା ଶାନ୍ତି ଶୃଙ୍ଖଳାରେ କାମ ହେଉଛି, ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି ତ କେମିତି କ'ଣ ମେହସୁସ୍ କରୁଛ, ଆଉ କିଛି ସମୟ ପରେ ଆସିବେ ରାଷ୍ଟ୍ରପତି ଆସିବେ କ'ଣ କହିବେ? ମୁଁ ବହୁତ ଖୁସି ଅନୁଭବ କରୁଛି, ଆଉ ଆଉ କେତେ ସମୟ ପରେ ତାଙ୍କେ ଆସିବେ ଆମେ ତାଙ୍କୁ ଦେଖିପାରିବୁ, ପାଖରୁ ଦେଖିବାର ସୁଯୋଗ ପାଇପାରିବୁ, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆମ ଡିପାର୍ଟମେଣ୍ଟ ମଧ୍ୟରୁ 15 ଜଣଙ୍କ ମଧ୍ୟରୁ ଆମେ ଅଛୁ, ମୁଁ ଏଇଠି ସୁଯୋଗ ପାଇଛି ତାଙ୍କୁ ଦେଖିବା ପାଇଁ, ତ ସେଥି ନିମନ୍ତେ ବହୁତ ଖୁସି ଅନୁଭବ କରୁଛି। ଯେଭଳି ଭାବେ ଯେଉଁ ପିଲାମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯେହେତୁ ଆଜି କୁହୁଡ଼ି ମଧ୍ୟ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ଗୋଟିଏ ପଟେ ମଧ୍ୟ କଡ଼ାକଡ଼ି କରାଯାଇଛି, ଗତକାଲି ପାଖାପାଖି 11 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠି ମୁତୟନ ହୋଇଛନ୍ତି ଏବଂ ପଛପଛ ପାଖାପାଖି 80 ଜଣ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଇଏ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସିବେ, ପହଞ୍ଚିବେ, ଉଦ୍ବୋଧନ ଦେବେ, ତାପରେ ପିଲାଙ୍କ ସହିତ ତାଙ୍କର ଫଟୋ ସେସନ ମଧ୍ୟ ରହିଛି। ତେବେ ତାଙ୍କର ଯେଉଁ ଉଦ୍ବୋଧନ ଦେବେ ତାହା ପିଲାମାନେ କି ପ୍ରକାର ଉଦ୍ବୋଧନ ଦେବେ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଏହି ଉଦ୍ବୋଧନର ମଧ୍ୟ କେତେ ସେଇଟା ଚେଷ୍ଟା କରିବେ ତାଙ୍କର ଭବିଷ୍ୟତ ପାଇଁ ସହାୟକ ହେବ, ତେବେ ଏସବୁ ଉପରେ ସମସ୍ତ ନଜର ରହିଛି।